ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାତି 3ଟାରେ ହଠାତ୍ ପୋଲିସର ଆକ୍ରମଣ। ଆଦିବାସୀ ଗ୍ରାମ ଭୟ, ଚିତ୍କାର ଓ ଅସ୍ଥିରତାରେ ଭରିଗଲା। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଘଟଣା ନା କି ଏହା ପଛରେ ଅଛି ବଡ଼ ଖେଳ? ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏବେ ଚର୍ଚ୍ଚାର କେନ୍ଦ୍ର ହୋଇଛି ଆଦିବାସୀ ଓ ପୋଲିସ ମଧ୍ୟରେ ଘଟିଥିବା ଘଟଣା। ବେଦାନ୍ତ କମ୍ପାନୀ ପ୍ରକଳ୍ପକୁ ନେଇ ଗ୍ରାମରେ ଜୋର ଜବରଦସ୍ତି କରାଯାଇଥିଲା ଗ୍ରାମ ସଭା। ଭାରତ ପ୍ରୋଟେକ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଆଦିବାସୀ ଲୋକଙ୍କର ଜମି ଓ ଜଙ୍ଗଲ ଉପରେ ଅଧିକାର ଅଛି ଏବଂ କୌଣସି ପ୍ରକଳ୍ପ ପୂର୍ବରୁ ଗ୍ରାମ ସଭାରେ ଅନୁମତି ଆବଶ୍ୟକ। କିନ୍ତୁ ଅଭିଯୋଗ ହେଉଛି ଯେ ସଠିକ ଭାବରେ ସମ୍ମତି ନେବା ପରିବର୍ତ୍ତେ ଚାପ ସୃଷ୍ଟି କରାଯାଉଥିଲା ଓ କିଛି ମିଛ ଲୋକଙ୍କ ବାହାରୁ ଡକେଇ ଆଣି ଗ୍ରାମ ସଭା କରାଦିଆଯାଇଥିଲା। ଏହାର ବିରୁଦ୍ଧରେ ଗ୍ରାମବାସୀ ଆୱାଜ ଉଠେଇଲେ ଏବଂ ତାପରେ ଘଟିଲା ସେଇ ଦୁଃଖଦ ଘଟଣା। ସ୍ଥାନୀୟ ଲୋକମାନଙ୍କୁ ପୋଲିସ ରାତି 3ଟାରେ ଗ୍ରାମକୁ ପ୍ରବେଶ କରି ପାୱାର କଟ୍ କରି ଲୋକଙ୍କୁ ମାଡ଼ ମାରିଥିଲେ ଆଉ ଭୟ ଦେଇଥିଲେ ଏବଂ କିଛିଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏହାକୁ ନେଇକି ବଡ ପ୍ରଶ୍ନ, ଏହା କେବଳ ଲ ଆଣ୍ଡ ଅର୍ଡର ନା କି ଲୋକଙ୍କୁ ଚୁପ୍ କରିବାର ଚେଷ୍ଟା? ଏହି ଘଟଣାରେ ବେଦାନ୍ତ କମ୍ପାନୀର ନାମ ମଧ୍ୟ ଆସୁଛି, ଯେଉଁଥିରେ ଏହି ଅଞ୍ଚଳରେ ମାଇନିଂ ପ୍ରକଳ୍ପ ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ରାସ୍ତା ବେଦାନ୍ତ ତିଆରି କରିଥିଲା, ଯାହା ପାଇଁ ଗ୍ରାମବାସୀ ସହ ଅନେକ ଗଛ କାଟି ହେବାକୁ ପଡୁଛି ଆଉ ବନ୍ୟଜନ୍ତୁ ବେଘର ହେବେ ଆଉ ଆଦିବାସୀଙ୍କ ଦେବତାଙ୍କ ମନ୍ଦିର ଭଙ୍ଗାଯିବା, ଯାହା ଗ୍ରାମବାସୀଙ୍କ କହିବା ଅନୁସାରେ କିଛି ଲୋକ ବିଜେପି ସରକାରକୁ ମଧ୍ୟ ଦାୟୀ କରୁଛନ୍ତି। କିନ୍ତୁ ସରକାର କହୁଛି କଣ? ଏହା ବିକାଶ ଓ ଚାକିରି ପାଇଁ ଆବଶ୍ୟକ ପଦକ୍ଷେପ। ତେଣୁ ପ୍ରଶ୍ନ ଏହା, ବିକାଶ ପାଇଁ ଆଦିବାସୀଙ୍କ ଅଧିକାରକୁ ଅଣଦେଖା କରାଯିବ କି ନା କି ତାଙ୍କର ସ୍ୱରକୁ ସମ୍ମାନ ଦିଆଯିବ? ସତ୍ୟ କଣ, ତାହା ଜାଣିବା ପାଇଁ ଆମକୁ ଆଉ ଅଧିକ ତଥ୍ୟ ଦରକାର। କିନ୍ତୁ ଏହି ଘଟଣା ନିଶ୍ଚୟ ଆମକୁ ଭାବିବାକୁ ବାଧ୍ୟ କରୁଛି। ଏହି ବିଷୟରେ ତୁମର ମତାମତ କଣ? କମେଣ୍ଟରେ ନିଶ୍ଚୟ ଲେଖା ଆଣ୍ଡ ସେୟାର, ସବସ୍କ୍ରାଇବ କରିକି ଆମକୁ ଜଣାନ୍ତୁ। ଗରିବ ଲୋକଙ୍କର ଆବାଜ ଉଠେଇବା ଆମର ନୀତି ନିୟମ। ଜୟ ଜଗନ୍ନାଥ ପ୍ରଭୁ।